ପେଚାକୁ କାହିଁକି ଆଜ୍ଞା ଦିନବେଳେ ଦେଖାଯାଏନି ଜାଣିଛନ୍ତି? ପେଚାର ବିଶ୍ୱାସଘାତକତା ଲାଗି ପେଚା ଆଜ୍ଞା ଅଭିଶାପ ପାଇଛି। ଦିନରେ ସେ କେବେ ଦେଖିପାରିବନି। ଯେତେବେଳେ ସୂର୍ଯ୍ୟ ଆକାଶରେ ଆସିବେ, ସେ କେତେବେଳେ କାହାକୁ ଦେଖିପାରିବନି। ହଁ ଆଜ୍ଞା, ଗୋଟେ କାଉ ଆଉ ପେଚା ସାଙ୍ଗ ହେଇକି ରହୁଥିଲେ। ପେଚା ଚିନ୍ତା କଲା, ଯାଉଛି କାଉ ସାଙ୍ଗରେ ବନ୍ଧୁତ୍ୱ ଅର୍ଜନ କରିବି। ଦିନେ ପେଚା କାଉକୁ କହିଲା, "କାଉରେ, ତୋର ପାଞ୍ଚ ପାଞ୍ଚଟା ଛୁଆ, ମୋର କେହି ନାହାନ୍ତି। ଆମେ ଦି ଜଣ ଯାକ ଖାଦ୍ୟ ସଂଗ୍ରହ କରିବା, ସମସ୍ତେ ଆଣିକି ତୋରି ପିଲାମାନଙ୍କୁ ଖାଇବାକୁ ଦବା। ତୁ ଗୋଟିଏ ପଟକୁ ଯା ଖାଦ୍ୟ ସଂଗ୍ରହ କରିବୁ, ମୁଁ ଗୋଟିଏ ପଟକୁ ଯାଉଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ଦି ଜଣ ଯାକ ଆଣିଲେ ତୋ ଛୁଆମାନଙ୍କୁ ଖାଇବାକୁ ଦବା।" ଠିକ ସେଇଆ ହେଲା ଆଜ୍ଞା। କାଉ ଗୋଟିଏ ପଟକୁ ଖାଦ୍ୟ ସଂଗ୍ରହ କରିବାକୁ ଗଲା। ଏ ପେଚା କିନ୍ତୁ ଚିନ୍ତା କଲା, କାଉ ତ କୁଆଡେ ଉଡ଼ିକିରି ଗଲାଣି ଖାଦ୍ୟ ସଂଗ୍ରହ କରିବା ପାଇଁ, ଯାଉଛି ମୁଁ ଏଇଠି ରହିବି, ତାରି ଛୁଆମାନଙ୍କୁ ପ୍ରତ୍ୟେକ ଦିନ ଖାଇବି। ପେଚା ଆଜ୍ଞା ପ୍ରତ୍ୟେକ ଦିନ କାଉର ଛୁଆମାନଙ୍କୁ ଖାଇଲା। ଶେଷକୁ ତା ଅଣ୍ଡାକୁ ବି ଖାଇଦେଲା। କାଉ ପ୍ରତ୍ୟେକ ଦିନ ଆସି ପେଚାକୁ ପଚାରେ, "ପେଚା ଭାଇ, ମୋ ଛୁଆମାନଙ୍କୁ କିଏ ଖାଉଛି? ମୋ ଅଣ୍ଡାକୁ କିଏ ଖାଉଛି?" ନା, "ଗଛ ତଳେ ଦେଖେ, ନାଗ ସାପ, ଧାମଣ ସାପ ଥିବ, ତୋ ଛୁଆମାନଙ୍କୁ ଖାଇ ଦଉଥିବେ।" ପେଚା ମନେ ମନେ ଈର୍ଷା କରୁଛି କାଉକୁ ଯେ କାଉକୁ ସମସ୍ତେ ଭଲ ପାଉଛନ୍ତି, କାଉକୁ ସମସ୍ତେ ଖାଇବାକୁ ଦଉଛନ୍ତି, ମତେ କେହି ପଚାରୁନାହାନ୍ତି, ମତେ କେହି ଭଲ ପାଉନାହାନ୍ତି। କାଉକୁ ଭଲ କିରି ପାନଟିଏ ଦେବି। କାଉ ଗୋଟିଏ ଦିନ ଆଜ୍ଞା ଲୁଚିକିରି ରହିଲା, ପେଚାର ସବୁ ଲୀଳାକୁ ଦେଖିଲା। ପେଚା ଯେତେବେଳେ ତା ଛୁଆକୁ ଖାଇବାକୁ ଗଲା, କାଉ ସେଇଠି ଅଭିଶାପ ଦେଲା ପେଚାକୁ। କହିଲା, "ପେଚାରେ, ତତେ ମୁଁ ସବୁଦିନ ପଚାରୁଥିଲି, ତୁ ସୂର୍ଯ୍ୟଙ୍କ ରାଣ ପକଉଥିଲୁ ଯେ ମୁଁ ସୂର୍ଯ୍ୟଙ୍କ ରାଣ ପକଉଛି, ମୁଁ ଜାଣିନି ଏ ବିଷୟରେ ତୋ ଛୁଆକୁ କିଏ ଖାଇଛି। ମୁଁ ତତେ ଆଜି ପେଚା ଅଭିଶାପ ଦଉଛି। ତୁ ମତେ ବିଶ୍ୱାସଘାତକ କରିଛୁ। ତୋ ବିଶ୍ୱାସଘାତକତା ଲାଗି ତ ତୁ ଆଉ ମତେ ଆଉ ଦିନ ବେଳେ ଦେଖାଯିବନି। ତୁ କେତେବେଳେ ଦିନ ବେଳେ ଦେଖିପାରିବୁନୁ, ରାତି ହେଲେ ତତେ ଦେଖାଯିବ।" ହଁ ଆଜ୍ଞା, ସେଇ ଦିନ ଠାରୁ କାଉ ଅଭିଶାପରେ ପେଚାକୁ ଦିନ ବେଳେ ଦେଖାଯାଏନି, ରାତିରେ ଦେଖାଯାଏ। ଆମେ ୟା ଦେହରୁ ଶିଖିଲେ ଏଇଆ ଯେ ଅନ୍ୟକୁ ବିଶ୍ୱାସଘାତକତା କଲେ ଭଗବାନ ଏମିତି ଦଣ୍ଡ ଦିଅନ୍ତି, ଯୋଉ ଦଣ୍ଡକୁ ଆମେ ଜୀବନ ସାରା ବି ତାର ପ୍ରାଶ୍ଚିତ କରିପାରିବାନି, ସେ ଦଣ୍ଡରୁ କ୍ଷମା ପାଇବାନି। ଏଇ ହଉଛି ଭଗବାନଙ୍କ ଲୀଳା। କେବେ କାହାକୁ ଆଜ୍ଞା ବିଶ୍ୱାସଘାତକତା କରିବେନି। ଜୟ ଜଗନ୍ନାଥ।